राउंड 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 रहे Birthday boy!
सारथी सखीची
दूर नशे में तेरे छुए Short one, take one. Action.
ଆମ ଦାବି ପୂରଣ ହେଉ ଆମ ଦାବି ପୂରଣ ହେଉ ଗାଁରେ ମଦ ଗଞ୍ଜେଇ ଝିଅମାନଙ୍କୁ ବିଦେଶକୁ ଚୋରା ଚାଲାଣ କରିବା ଇତ୍ୟାଦିରେ ମାହିର ବନି ଚାଲିଲା। ତଥାପି ତାର ସାହସ ଦିନକୁ ଦିନ ବଢିବାରେ ଲାଗିଛି। ଝିଅ ବୋହୂ ମାନେ ଗାଁରୁ ଘର ଗୋରୁ କରିବାକୁ ମନରେ ଭୟ ଓ ଆତଙ୍କ ସୃଷ୍ଟି କରୁଛନ୍ତି। ଏତ ବ୍ୟତୀତ ଗାଁ ପାଖକୁ ଲାଗି ରହିଥିବା 5 ଏକର ପଡ଼ିଆ ଜମିଟାକୁ ନିଜ ନାଁରେ ଉଇଲ୍ କରିବାକୁ ବସିଲାଣି। ମୁଁ ଅମୂଲ୍ୟ କଟା ମାଂସିର କାର୍ଯ୍ୟକଳାପ କେବେ କରିବାକୁ ଦେବି ନାହିଁ। ମୁଁ ଆଜି ଏ ସରକାରୀ କାଗଜପତ୍ର ନେଇ କୋର୍ଟକୁ ଯିବି, କେସ୍ ଲଢ଼ିବି। କେତେ କଷ୍ଟ ହଉ ପଛେ ସେ କଟା ମାଂସି ଗୁଣ୍ଡାଟାକୁ ଆମ ଗାଁରୁ ବିତାଡ଼ିତ କରିବି। କଣ କହୁଛନ୍ତି ଆପଣମାନେ? ଆପଣମାନେ ମୋ କଥା ରାଜି ତ? ତାହେଲେ ଏକା ସ୍ୱରେ କୁହନ୍ତୁ, କଟା ମାଂସି ମୁର୍ଦାବାଦ, କଟା ମାଂସି ମୁର୍ଦାବାଦ। ଅନ୍ୟାୟ ଶାସନ ଚଳିବ ନାହିଁ, ଚଳିବ ଚଳିବ। ମୋ ପଛରେ କାହିଁ ପଡ଼ିଛ? ମୋର ଅପରାଧ କଣ? ସେ ଦେଇପାରିବନି। ହେଲେ ମୋର ଅପରାଧ କଣ? ମୁଁ କଣ କରିଛି ତୁମର? ଆରେ ସେ 5 ଏକର ପଡ଼ିଆ ଜମିରେ ତମ ସାରଙ୍କର କି ଏ ଗାଁ ଲୋକଙ୍କର ସେଟା କୋର୍ଟ ଫାଇନାଲ କରିବ। ଏତେ ବ୍ୟସ୍ତ କାହିଁକି ହେଇପଡୁଛୁ? আরে কে তোমার স্যার? কেউটি তোমার স্যার? কাহাতি তোমার স্যার? আমি স্যারকে দেখিব।
କରିବେ ଓ कोठला गुंडा भाभी जो नाली के देखाए ए पंचायत परिया जीविका को निजरे उइल कर दे बसियो ए अमूल्य बंचिला जे तो कार्यक्रम हबाक देवनी ଏ ପଞ୍ଚାୟତ ଜମିଟା କେବଳ ମୋ ଗାଁ ଲୋକମାନେ ମତେ ବିକ୍ରି କରି ମୋ ଟଙ୍କା ନେଇଛନ୍ତି ଟଙ୍କା गाल कतरे टंका नै संदे एटा व्यस्त हे पड़ु कांगे सेटा कोर्ट फाइनल करिवो सेटा अपेक्षा न करी मो संग चुक्ति करछु कांगे मोर रास्ता छाड़ी मुझे ମୋର ଭିଡିଓ ତକ ଦରକାର ନବାକୁ କଣ जीबी माने ସବୁ ଡ୍ୟାନ୍ସ ଶବ୍ଦ ओ जीबी ये छोड़िबे रिक्वेस्ट कर देबे तो जानी रखियो दरकार थिला तू कोण ए कठोर मानसिंह को के हिसाब ले 100 टका से mo pagar sina रे ले तो पागले मते कथा कहउ करी नथिबे
ତ ମୁଁ ସିଧା ତୋ ତଣ୍ଟିରେ ଛିଡ଼ା ହେଇଯିବି। ତୋର ତ ଭାରି ସାହସ, ତୁ କାହାକୁ କିଛି ନ ଜଣେଇ ସେ ହାରାମ ଦାଦାଟାକୁ ମେଡିକାଲକୁ ଦେଖା କରିବାକୁ ଯାଇଥିଲୁ। ଓ କିଛି ଦିନ ଚାବୁକ ପାହାଟା ତୋ ପିଠିରେ ବସିନି ତ? ଆଉ ତୁ ଯିବୁ ନାହିଁ? ସେଇଥିପାଇଁ ଛତର ଖାଇ ସକାଳ ଏମିତି ନସର ନସର ହଉଥିଲି କିଲୋ। ଆଲେ ଏ ଆଲ ଖାଇ କଣ ନେଇକି ଯାଇଥିଲୁ ବା? ଆଲ ଫଳ ଫଳ କିଛି ନେଇଥିଲୁ? ନାଇଁ ଏମିତି ଖାଲି ଖାଲି ଯାଇଥିଲୁ ବା? ଶୁଣି ଆରେ ବଡ଼ ଆଲ ଜନ୍ମ ହଉ କି ବେଳରେ ଜନ୍ମ ହେଲୁ? अरे सीए सिना गोटे अन्य लोक पाखକୁ ଯାଉଛି। ଦିନ ନାହିଁ ରାତି ନାହିଁ 4-6ଟା ମଧୁଆଙ୍କ ସାଙ୍ଗରେ ପୁରା ବୁଲୁଛୁ। ଓଡ଼ିଶା ସରକାର ଜିନ୍ଦାବାଦ। ମୁଁ ଅର୍ଜନ ଛାଡ଼ି ଯାଉଛି। ସେମିତି ମୁଁ ଥାନାରେ ପହଞ୍ଚିବ, ସେମାନେ ମୋ ପଛରେ ଲାଗିଛନ୍ତି। ସେମିତି ଖାଇଲା ନା ମୁଁ ଦୁର୍ବଳ ହେବିନି। ଯେମିତି ହଉ ମୁଁ ସେମାନଙ୍କୁ ଥାନାରେ ତୋର ସବୁ କଳା କାରନାମା ମୁଁ ପୋଲିସରେ ଧରେଇଦେବି। ଆଉ କହିଦେବି ତୁ ନେହା ବୋଲି ଗୋଟେ ଝିଅକୁ ମର୍ଡର କରିଛୁ। बापा जी ସେମିତି ଖାଇଲା ନା ମୁଁ ଦୁର୍ବଳ ହେବିନି। ଯେମିତି ହଉ ମୁଁ ସେମାନଙ୍କୁ ଥାନାରେ ପହଞ୍ଚ
ସବୁ କଳାକାର ନାନା ମୁଁ ପୋଲିସରେ ଧରେଇଦେବି ଆଉ କହିଦେବି ତୁ ନେହା ବୋଲି ଗୋଟେ ଝିଅକୁ ମର୍ଡର କରିଛୁ। ବାପା ଯେ କାହିଁକି ପୋଲିସରେ ଦେବି। ସେମାନେ ମୋ ପଛରେ ଲାଗିଛନ୍ତି ସେମିତି ଖାଇଲା ନା ମୁଁ ଦୁର୍ବଳ ହେବିନି ଯେମିତି ହଉ ମୁଁ ସେମାନଙ୍କୁ ଥାନାରେ ତୋର ସବୁ କଳାକାର ନାନା ମୁଁ ପୋଲିସରେ ଧରେଇଦେବି ଆଉ କହିଦେବି ତୁ ନେହା ବୋଲି ଗୋଟେ ଝିଅକୁ ମର୍ଡର କରିଛୁ।